ସେଦିନ କ'ଣ କହିଥିଲ ମୋତେ ମୋ ଖାସି କାହିଁ? ଓହୋ ଖାସିଟା ଭଗ୍ୟା ନେଇଗଲା। ଛେଳିଟେ ଅଛି ନବ କି? ନାଇଁ ଏଇ ଟୋକା ମୋତେ ପୁନିଆକୁ ଖାସି ଦେବ କହିଥିଲା, କିନ୍ତୁ ଆଜି କହୁଛି ଛେଳିଟେ ନେଇଯା। ଆମକୁ ଜି ମାରିଦେଉ ନା? ତାଙ୍କ ଘରେ ଆଜି ତୁଣ କିଛି ହେଇନି, ଆମେ ସବୁ କ'ଣ ଖାଇବୁ? ତୋରି ଘରେ ହିଁ ଖାଇବୁ। ଆମ ଘରେ ହବନି, ଶଳା ମଟନ ଆଉ 2 ପିସ୍ ଅଛି, ମୋ ମାଇକିନା ଖାଇବନି। I love you. I want to marry you. କ'ଣ ହେଲା କିଛି କହିଲନି? ତମେ ଦେଖିବାକୁ ବହୁତ ହ୍ୟାଣ୍ଡସମ୍, ଆଉ ତମ କୁନି କୁନି ଗଜାଳା ନିଶ ମତେ ବହୁତ ଭଲ ଲାଗେ। ତାହେଲେ ଆମେ ବାହା କେବେ ହେବା? କିନ୍ତୁ ତମେ ମତେ ପ୍ରମିସ୍ କର, ବାହାଘର ପରେ ଡେଲି ମୋ ପାଇଁ ଶୁଖୁଆ ଆଣିଦବ। କଥା କ'ଣ କି, ଶୁଖୁଆ ନହେଲେ ମୋର ଭାତ ତଳେନି। ଆଉ ଶୁଖୁଆ ଭିତରୁ ପଥର ମୁଣ୍ଡି ମୋର ଫେଭରାଇଟ୍। କୁହ ଅଜୟ, ମୋ ପାଇଁ ଶୁଖୁଆ ଦେଇପାରିବ? ଆଲୋ ମା, ମୋ କଥା ଟିକେ ମୁଁ ଏଇଟା ମଜାକ କରିଥିଲି, ମତେ ତ ଲଭ୍ କ'ଣ ବି ଜଣା ନାହିଁ। ହଉ ଦେହକୁ ନବୁନି। କିନ୍ତୁ ଭାଇ ତୁ ଏଠି କ'ଣ କରୁଛୁ? ଭାଇ ପୋଖରୀ ବନ୍ଧ ଆଣୁଛି। କ'ଣ ପାଇଁ ଆଣୁଛୁ? ଭାଇ ବର୍ଷା ଉଠିଛି ନା ଏବେ, ମାଛ ଗଡ଼ିଆ ପୋଖରୀରୁ, ସେଇଥିପାଇଁ ଆଣୁଥିଲି। ବର୍ଷା ହବନି, ଚାଠୁ ହେଇଗଲା। ଆରେ ସୋନିଆ, ଆରେ ଜଲ୍ଦି ସେ ଜାଲି ନେଇକି ଆରେ, ସବୁ ମାଛ ନେଇଯିବ ଏଇଠୁ ସେ।